Welcome to ବିଲମୁଣ୍ଡ। ଲମ୍ବା ଚାଷୀ, ଗେଡ଼ା ଚାଷୀ, ପତଳା ଚାଷୀ, ମୋଟା ଚାଷୀ, ଛୋଟ ଚାଷୀ, ବଡ଼ ଚାଷୀ, ଗାଁ ଚାଷୀ, ବିଦେଶ ଚାଷୀ, ସମସ୍ତଙ୍କୁ welcome ବିଲମୁଣ୍ଡ। ଭାଇମାନେ, ଯେମିତିକି ଚାକିରି କରିବା ଲାଗି ହେଲେ ଇଣ୍ଟରଭ୍ୟୁ ଦେବାକୁ ପଡ଼ୁଛି ଆଜ୍ଞା, ଗାଁରେ ଚାଷ କରିବାକୁ ହେଲେ ବିନା ଇଣ୍ଟରଭ୍ୟୁ ନା ବିନା ଟ୍ରେନିଂ ନା ବିନା ପଢ଼ିବା ନା ବିନା ଜାଣିବା, ଯାଅ ବିଲ ଉପାଡ଼ି ଆସିବୁ, ବିହନ ଉପାଡ଼ି ଆସିବୁ। ଯା ମ, ଲୋକ ସବୁ ଉପାଡ଼ୁଛନ୍ତି, ସେଇଭଳିଆ ଉପାଡ଼ିବୁ। ଆଉ ଘର ଲୋକ ଏଇଆ କହିବେ, ଦେଖିକିରି ଉପାଡ଼ିବୁ। ବାପା ଯାଉଛି, ଯା ସାଙ୍ଗରେ, ବାପା କହିଦେବ, ଜାଣିପାରୁଥିବ। ମନ ଥାଉ କି ନଥାଉ କରିବାକୁ ପଡ଼ିବ ବାଧ୍ୟତାମୂଳକ। ଚାଷୀର ମନ ହଉ କି ନ ହଉ, କରିବାକୁ ତ ପଡ଼ିବ ଚାଷ। ଆଉ ବିହନ ଉପାଡ଼ି ଉପାଡ଼ି ଅଣ୍ଟା ଦରଜ। କ'ଣ କରିବ? କେତେ ଉପାଡ଼ିବ ବିହନ? ଯେତେ ବିହନ ଉପାଡ଼ିଲା ବେଳକୁ ସେତେ ପାଣି କମ୍ ହେଇଯାଉଛି ବିଲରୁ। ବିହନ କ'ଣ ଗୋଟିଏ ସାଇଜ୍ ହେଇଛି? ଅନେକ ପ୍ରକାର ସାଇଜ୍। ଗୋଟାଏ ପଡ଼ିବ ବିହନ, ଅଲଗା ଅଲଗା ତଳା, ଚଟା ତଳା, ମୋଟା ତଳା, ପତଳା ତଳା, ସରୁଆ ତଳା, ଚୁଣିଆ ତଳା, ଜିଆନାଡ଼ ତଳା, କେତେ ପ୍ରକାର ନା। ଏହା ଚଟା ତଳା ଗୋଟେ ଗୋଟେ ମାଡ଼ିଦେବ, ଜୁଣିଆ ତଳା ଦୁଇ ଦୁଇଟା, ଆଉ ସାପ ନାଳ, ଜିଆ ନାଡ଼ ଯେଉଁଗୁଡ଼ା, ସେଗୁଡ଼ା ତ କେରେ କେରେ ଦେଇ ମାଡ଼ିବାକୁ ପଡ଼ିବ। ୟା ମୂଳ ଛିଣ୍ଡିବ, ନହେଲେ ଅଧର ଛିଣ୍ଡିବ। କରିବ କ'ଣ? ତା ଦେହରେ ପୁଣି ଛୋଟ ବିହନକୁ କୁଟାରେ ବାନ୍ଧିବ, ବଡ଼ ବିହନକୁ ତଳାରେ ବାନ୍ଧିବ ମାଉସୀ ପତରରେ। ଭାର ନେବା ପାଇଁ କେତେବେଳେ ଶିକା ଭାର ଦରକାର ଛୋଟ ବିହନକୁ, ବଡ଼ ବିହନକୁ ଦରକାର ଝଟିଆକୁ। କେତେ ଟ୍ରେନିଂ ନେବ କହିଲ? ଚାଷୀ ଜୀବନ ପୁରା ମାଟି। ଚାଷୀ ଜୀବନଟା ପୁରା ମାଟି। ମାଟିରେ ଦେଖ କ'ଣ ବାହାରୁଛି, ଦେଖ ଜୋକ ଦେଖ, ଜାଣିଥିବ। ଆଉ ଜୋକ କେଉଁଠି କେଉଁଠି ଲାଗିବ, ଜାଗା ଅଜାଗା ସେ କିଛି ମାନିବନି। ଯେଉଁଠି ପାଇଲା ସେଠି ଲାଗିଲା। ଆଉ ମଷ୍ଟେ ତିନି ଯୋରା ବିହନ ହେଲା ବହୁତ କଷ୍ଟରେ। ତିନି ଯୋରା ବିହନ, ସେ ଫେରି ଆଣ୍ଠୁ ଗଣ୍ଠି ସବୁ ଦରଜ ହେଲାଣି। ଯିବା ଚାଲ ରୋଇବାକୁ, ଆଉ କ'ଣ କରିବା? ସମ୍ଭାଳି ହେବନି, ଜମା ସମ୍ଭାଳି ହେବନି। ଯେଉଁ ରେଟ୍ରେ ପବନ, ବର୍ଷା, ଥଣ୍ଡା ଥଣ୍ଡା ହେଉଛି, ସବୁ ହେମାଳ ହେଇଗଲାଣି। ଏ ଜରି ଫରି କିଛି ମାନୁନି। ପଛପଟ ଟେକିକିରି ପବନ ବର୍ଷା ହେଇଯାଉଛି, ସବୁ ଓଦା କରି ପକେଇଲାଣି। ଆଉ ଦୁଇ ଭାଇ ଛିଡ଼ା ହେବୁ ଆଉ ଅନେଇବୁ କେତେବେଳେ କମିବ। କମିଲା ପରେ ଯେଉଁ ପବନ ହେବ, ସେ ତ କହିଲେ ନ ସରି। ତଳି ହେମାଳ, ଉପର ତ ଉପର, ତଳି ହେମାଳ। ତ ନମସ୍କାର ଓଡ଼ିଆ ଚାଷୀ ବନ୍ଧୁମାନେ, ଭାଇ ବନ୍ଧୁ, ଭଉଣୀ ବନ୍ଧୁମାନେ। ଏଠି ଚଷା, ହଁ, ତ ଚାଷୀ ଭାଇର ଗାଣ୍ଡି ହେମାଳ ହେଇଗଲା ଆଜି ଏ ବର୍ଷା ପବନରେ। ଠିକ୍ ପଛ ଜରି ଉଠି ପଡ଼ିଲା ତ ବହୁତ ଜୋରରେ ପବନ ଆଉ ବର୍ଷା ସହିତ ଗାଣ୍ଡି ହେମାଳ। ଠିକ୍ ଅଛି, ଏବେ ବି ପବନ ହେଉଛି ଜୋରରେ। ତ ସେ ଯେଉଁ ଓଦା ସାଙ୍ଗକୁ ପବନଟା ପୁରା ଫୁଲ୍ ହେମାଳ। ଆଉ ଚାଷୀ ଭାଇମାନେ ବି ଭଲକିରି ଜାଣିଥିବେ କେତେ ଜୋର ହେମାଳ ହେଉଛି। ଆମେ ତ ନୂଆ ଚାଷୀ ଆଉ